ଠିକ 18 ବର୍ଷ ତଳେ ଆଜିର ଦିନରେ ତାଣ୍ଡବ ରଚିଥିଲା ମହାବାତ୍ୟା ନିଶ୍ଚିନ୍ନ ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ଇର୍ସମା ବ୍ଲକ କେବଳ ଜଗତସିଂହପୁରରେ ହିଁ 8000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏହା ପରଠୁ ସତର୍କତା ନେଇ ଚେତିଥିଲେ ପ୍ରଶାସନ ସରକାର ସେବେଠୁ ଏପର୍ଯ୍ୟନ୍ତ ରାଜ୍ୟରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରିବାରେ ସଫଳ ହୋଇଛନ୍ତି ସରକାର କ୍ଷୟକ୍ଷତି ବି କମ୍ ହୋଇଛି ଆଗକୁ କେମିତି କ୍ଷତି ଆହୁରି କମ୍ କରାଯାଇପାରିବ ସେଥିପାଇଁ ନଭେମ୍ବରରୁ 122ଟି ସତର୍କ ସାଇରନ୍ ଟାୱାର କାର୍ଯ୍ୟ କରିବ ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ସତର୍କତାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସଜବାଜ ନଭେମ୍ବର 15ରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେବ 122ଟି ସତର୍କ ସାଇରନ୍ ଟାୱାର ଏହା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ସୂଚନା ପ୍ରଦାନ କରିବ ରୋକି ହେବ ଧନଜୀବନ କ୍ଷୟକ୍ଷତି 1999 ମହାବାତ୍ୟା ପରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି ରୋକିବାରେ ବହୁମାତ୍ରାରେ ସଫଳ ହୋଇପାରିଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବେ ସୁଦ୍ଧା 6ଟି ଉପକୂଳ ଜିଲ୍ଲାର 22ଟି ବ୍ଲକରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି ପ୍ରାଥମିକ ସ୍ତରରୁ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟକୁ ବିଷୟ ଭାବେ ସ୍ଥାନିତ କରିବାକୁ ଉଦ୍ୟମ କରାଯିବ 2018-19 ଆର୍ଥିକ ବର୍ଷରୁ ଏହାକୁ ନୀତିଗତ ଭାବେ ଆରମ୍ଭ କରିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ରାଜ୍ୟ ସରକାର We are focusing on improving early warning systems, school safety, and empowering our youth on disaster management skills. ta bahut upajogi hobo ebong 8 ghanta agaru lok mane e sambandh suchana pai paribe ebong paravarti samay re madhya par prakritika bipada paravarti samay re ଲୋକ ମାନଙ୍କୁ ସୂଚନା ଦିଆଯାଇ ପାରିବ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ସମ୍ପର୍କରେ ବା ପ୍ରସ୍ତୁତି ସମ୍ପର୍କରେ ତାର ଯୋଉ ସମ୍ପୂର୍ଣ୍ଣ ଭାବେ ଗାଇଡଲାଇନ କରି ସବୁ ସ୍କୁଲକୁ ଆମେ ଜଣେଇବୁ କ'ଣ କ'ଣ କରିବା ଦରକାର ଅଛି ବନ୍ୟା ବାତ୍ୟା ସମୟରେ କୋଉ ସମୟରେ କ'ଣ କରିବା ଦରକାର ଅଛି ସ୍କୁଲର ବିଭିନ୍ନ ପିକ୍ଚର ଅଛି ଇନକ୍ଲୁଡିଂ ହାଇଜିନ ଆଣ୍ଡ ଟଏଲେଟ କେମିତି ସଫାସଫି ରଖିବେ ସବୁ ପିକ୍ଚର ଅଛି ଆଜିକୁ 18 ବର୍ଷ ତଳେ ଅକ୍ଟୋବର 29ରେ ତାଣ୍ଡବ ରଚିଥିଲା ମହାବାତ୍ୟା ରାଜ୍ୟର 15ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର ମହାବାତ୍ୟାରେ ପାଖାପାଖି 10,000 ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ କେବଳ ଜଗତସିଂହପୁରରେ 8,000 ଲୋକ ପ୍ରାଣ ହରାଇଥିଲେ ଏରସମା ଅଞ୍ଚଳରେ ନିଶ୍ଚିହ୍ନ ହୋଇଥିଲା ଗାଁଗଣ୍ଡା ମାଟିରେ ମିଶିଯାଇଥିଲା ଘରଦ୍ୱାର ପାଣିରେ ଭାସି ଯାଇଥିଲା ପୁରା ପରିବାର ଆଜି ସେହି ଦିନଗୁଡ଼ିକ ମନେ ପଡ଼ିଲେ ଭୟରେ ଥରି ଉଠନ୍ତି ଅଞ୍ଚଳବାସୀ ଯେତେବେଳେ ପାଣି ଆସ୍ତେ ଆସ୍ତେ ବଢ଼ିଲା ଆମେ ଭାସିଗଲୁ ଭାସି ଯାଇକିରି ବହୁତ ଦୂରରେ ଆମେ ଲାଗିଲୁ ଆମର ଘରେ 12 ଜଣ ପରିବାର 11 ଜଣ ଆମର ଭାସିଗଲେ ପତା ନାହିଁ ମୁଁ ଏକା ବଞ୍ଚିକିରି ଅଛି କିଏ ଖଜୁରୀ ଗଛରେ କିଏ ନଡ଼ିଆ ଗଛରେ ଏମିତି ଠାକିକିରି ଆମେ ରହିଲୁ ରହିଲା ଭିତରେ ଆଉ ତା ତେହାର ଦିନ ଶନିବାର ଆମେ କିଛି ଖାଇନୁ ରବିବାର ଦିନ ସକାଳୁ ଆମେ ଦେଖିଲୁ ଗୋଟିଏ ନଡ଼ିଆ ଗଛ ତଳେ କିଛି ଗୁଟୁମା ପଡ଼ିଛି ତାକୁ ଖାଇକିରି ଆମେ ବଞ୍ଚିଲୁ 1999 ବିପର୍ଯ୍ୟୟ ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା ଯାହା ପରଠୁ କୌଣସି ବିପର୍ଯ୍ୟୟ ପାଇଁ ସବୁବେଳେ ସତର୍କ ରହିଆସିଛି ପ୍ରଶାସନ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଜଗତସିଂହପୁରରୁ ପିନାକୀ ମହାନ୍ତି ଇଟିଭି ନ୍ୟୁଜ୍